ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ତାହେଲେ ଦେଖିବା ଆମେ ପାଲବଣୀ ଦୁର୍ଗା ପୂଜାର ପୂଜା ମଣ୍ଡପ। ଦେଖନ୍ତୁ, କେତେ ସୁନ୍ଦର ସବୁ ରାସ୍ତାରେ ଲାଇଟ୍ ସବୁ ଡେକୋରେଟ୍ କରାହେଇଛି। ବହୁତ ଲୋକ ଯାଉଛନ୍ତି ରାସ୍ତାରେ। ଆଉ ଏଠି ଯେତିକି ଲୋକ ଦେଖୁ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଆଗକୁ ଚାଲନ୍ତୁ, ଦେଖିବେ ମାନେ କେତେ ଭିଡ଼ ହେଇଥିବ। ଭିଡ଼ରେ ମୋ ମତରେ ଯଦି ପାଖ ଆଖ ଅଛି, ପାଖରେ ଯଦି କିଛି ପୂଜା ହେଉଛି, ତାହେଲେ ଚାଲିକି ଯିବା ବେଟର୍। ଆରାମସେ ଆପଣମାନେ ଆରାମସେ ପୁରା ଯାଇପାରିବେ। ଭିଡ଼ର ଟେନସନ୍ ନାହିଁ, ଟ୍ରାଫିକ୍ ଜାମ୍ର ଟୋଟାଲି ଟେନସନ୍ ନାହିଁ। ଆରାମସେ ପୁରା ବିନ୍ଦାସ ପୁରା ଯାଇକି ପୂଜା ଫୂଜା ଦେଖିକି ଆପଣ ମାଆଙ୍କ ଦର୍ଶନ କରିପାରିବେ, ଆରାମସେ ଏନ୍ଜୟ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ସବୁ ସଜା ହେଇଛି। ଚାରିଆଡ଼େ ପୁରା କଲରଫୁଲ୍ ଦେଖାହେଉଥିଲା। ନାଲିଆ, ନୀଳ ସବୁ ଲିଚୁ ଲାଇଟ୍ରେ ସବୁ ସଜା ହେଇଥିଲା। ବହୁତ ସୁନ୍ଦର ଦେଖାହେଉଥିଲା। ତାପରେ ଏବେ ଆମେ ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ପଛଆଡ଼େ କେତେ ସୁନ୍ଦର ସବୁ ଦେଖାହେଉଛି। ସାଇଡ଼୍ରେ ଦେଖନ୍ତୁ, କେତେ ମାନେ ଗାଡ଼ି ସବୁ ଜାମ୍ ବି ଅଛି। ଭିଡ଼ ସବୁ ଟ୍ରାଫିକ୍ରେ ବହୁତ ଲୋକମାନେ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, ସେ ପାଇଁ ଭିଡ଼ ଅଛି। ସେଇ ପାଇଁ ଯଦି ପାଖ ଆଖ ଅଛି, ତାହେଲେ ମୋ ମତରେ ଗାଡ଼ି ନେଇକି ଯିବା ଉଚିତ ନୁହେଁ। ପାଖ ଆଖ ଅଛି, ଟିକେ ଚାଲିକି ଯିବା ଭଲ। ଆରାମସେ ବିନ୍ଦାସ ପୁରା ଯାଇକି ପୂଜା ଦେଖିପାରିବେ, ମେଳା ବୁଲିପାରିବେ, ଆରାମସେ ମାଆଙ୍କ ଦର୍ଶନ ସୁରୁଖୁରୁରେ କରିପାରିବେ। ଆଉ ଟ୍ରାଫିକ୍ରେ ଫସିବାର ବି, ଟ୍ରାଫିକ୍ ଜାମ୍ର ବି କୌଣସି ଟେନସନ୍ ନାହିଁ। ଦେଖନ୍ତୁ, କେତେ ଭିଡ଼ ଅଛି, ରାସ୍ତା ବହୁତ ଜାମ୍। କେତେ ଲୋକ ଯାଉଛନ୍ତି ଚାରିଆଡ଼ୁ ମାଆଙ୍କ ଦର୍ଶନ କରିବା ପାଇଁ। ଏ ବର୍ଷର ପୂଜା ମାହୋଲ ମାତ୍ର ଆଉ କିଛି ଦିନ ପରେ ତ ସରିଯିବ। କେତେ ସୁନ୍ଦର ବନା ହେଇଛି ମାଆଙ୍କ ମଣ୍ଡପଟି। ଡିସନିଲ୍ୟାଣ୍ଡ ବନା ହେଇଥିଲା, ବହୁତ ସୁନ୍ଦର ଦେଖାହେଉଛି। ଚାରିଆଡ଼ କଲରଫୁଲ୍ ପୁରା, ଆଉ ତା ସାଙ୍ଗକୁ ବେଲୁନ୍, ଓଃ ମସ୍ତ ଦେଖାହେଉଛି। ଲାଇଟ୍ ଦେଇକି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ପୋଲିସ ଭାଇମାନେ ବି ଆମ ସୁରକ୍ଷା ପାଇଁ, ଆମକୁ ସୁରକ୍ଷା ଯୋଗାଇ ଦେଉଛନ୍ତି, ଆମ ସୁରକ୍ଷା ପାଇଁ ବି ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସବୁ ମେଳା ବସିଛି। ମାଆଙ୍କ ମୂର୍ତ୍ତି, ଚିନା ମାଟିର ସବୁ କପ୍, ମୂର୍ତ୍ତି କେତେ ସୁନ୍ଦର ସବୁ ବିକ୍ରି ହେଉଛି। ଉପରେ ବେଲୁନ୍ କେତେ ସୁନ୍ଦର ସବୁ ଅଛି। ଡିସନିଲ୍ୟାଣ୍ଡରେ ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, କେତେ ବଢ଼ିଆ ସବୁ କଲରଫୁଲ୍ ଦେଖାହେଉଛି, ବଢ଼ିଆ ଲାଗୁଛି। ଆଉ ରାତିରେ ବି କେତେ ଲୋକ, ପୁରା ଗହଳି। ଦେଖନ୍ତୁ, ଇୟରିଙ୍ଗସ୍ ସବୁ କେତେ ବଢ଼ିଆ ସବୁ ସୁନ୍ଦର ସୁନ୍ଦର ଡିଜାଇନର ଇୟରିଙ୍ଗସ୍ ମିଳୁଛି। ଦେଖନ୍ତୁ, କେତେ ବଢ଼ିଆ ସବୁ ମେଳା ବସିଛି, ଦୋକାନ ବଜାର ବସିଛି। ସବୁ ପ୍ରକାର ଦୋକାନ ଅଛି। ଫ୍ରୁଟ୍ସ ବି ବିକ୍ରି ହେଉଛି, ତାପରେ ଫାଷ୍ଟ ଫୁଡ଼, ସବୁ ପ୍ରକାର ମେଳା ବି ବସିଛି। ବହୁତ ସୁନ୍ଦର ଦେଖାହେଉଛି। ଆଉ ତାପରେ ଆମେ ଗଲୁ ଟିକେ ମାଆଙ୍କ ଦର୍ଶନ କରିବା ପାଇଁ। ଭିଡ଼ ବହୁତ ଥିଲା, ସେଇ ପାଇଁ ବାହାରୁ ବାହାରୁ ଆମେ ଦର୍ଶନ କରିଦେଲୁ ମାଆଙ୍କର। ଚାଲନ୍ତୁ ତାହେଲେ ଯିବା, ମାଆଙ୍କ ଦର୍ଶନ କରିବା। ଦେଖନ୍ତୁ, ଭିଡ଼ ତ ବହୁତ ଜୋର ଅଛି। ବାକି ଡିସନିଲ୍ୟାଣ୍ଡ ବନା ହେଇଥିଲା, ବହୁତ ସୁନ୍ଦର ଦେଖାହେଉଛି, ପୁରା କଲରଫୁଲ୍ ମସ୍ତ ଦେଖାହେଉଛି। ଆଉ ଭିଡ଼ କମିବାର ନାଁ ନାହିଁ। ଦେଖନ୍ତୁ, ତଳେ ବି କେତେ ସୁନ୍ଦର ସବୁ ଲାଇଟ୍ ଯାଉଛି, ଭଲ ଦେଖାହେଉଥିଲା। ଖାଲି ଗୋଟେ ଯଦି ମିକି ମାଉସଟେ ବନା ହେଇଥାନ୍ତା, ତାହେଲେ ଆହୁରି ବହୁତ ସୁନ୍ଦର ଦେଖାଯାଇଥାନ୍ତା। ତାପରେ ଆମେ ଗଲୁ ମାଆଙ୍କର ଟିକେ ଦର୍ଶନ କରିବା ପାଇଁ। ଭିଡ଼ ତ ପ୍ରବଳ, ସେ ପାଇଁ ବାହାରୁ ହିଁ ଦର୍ଶନ କରିକି ଚାଲି ଆସିଲୁ। ଏତେ ଭିଡ଼ ଗହଳିରେ ଆଉ ଯିବାକୁ ଆଉ ଗଲୁନି ଆମେ। ତାପରେ ଗଲୁ ମେଳା ବୁଲିବା ପାଇଁ। କେତେ ସୁନ୍ଦର ସବୁ ଲାଇଟ୍ ଲଗା ହେଇଛି। ଚାଲନ୍ତୁ ତାହେଲେ ଯିବା, ଟିକେ ମେଳା ବୁଲିବା, କ'ଣ କ'ଣ ଦୋକାନ ବଜାର ଆସିଛି ସବୁ ଦେଖିବା। ଆଇସ୍କ୍ରିମ୍ ଦୋକାନ ବହୁତ ଥିଲା, ବେଲୁନ୍ ସବୁ ବିକ୍ରି ହେଉଥିଲା। ଛୋଟ ଛୁଆମାନେ, ବଡ଼ ଲୋକମାନେ, ସବୁ ପ୍ରକାର ଲୋକ ଆସିଥିଲେ, ବୁଲୁଥିଲେ ମାଆଙ୍କ ଦର୍ଶନ କରିବା ପାଇଁ, ଏନ୍ଜୟ କରୁଥିଲେ, ତା ସହିତ ମେଳାର ବି ଏନ୍ଜୟ କରୁଥିଲେ। ଦେଖନ୍ତୁ, ଚାଲନ୍ତୁ ତାହେଲେ ଯିବା, ବୁଲିବା ମେଳା। ଆଉ ସାଇଡ଼୍ରେ ବହୁତ ସାରା ଦୋକାନ ବଜାର ସବୁ ଥିଲା, ସବୁ ପ୍ରକାର ଦୋକାନ। ଦେଖନ୍ତୁ, ଛୁଆମାନେ କେତେ ବଢ଼ିଆ ସବୁ ବେଲୁନ୍ ଉପରେ, ମାଉସ୍ ଉପରେ କେତେ ସୁନ୍ଦର ସବୁ ଖେଳୁଛନ୍ତି। ଏପଟେ ଛୁଆମାନେ ଡେଉଁଥିଲେ ରିଙ୍ଗ ଭିତରେ, ବହୁତ ସୁନ୍ଦର ଦେଖା ହେଉଥିଲା। କିଛି ଛୁଆ ଏପଟେ ଗାଡ଼ିରେ ବସିକି ଘୁରୁଛନ୍ତି। ତାଙ୍କ ସେମାନେ ଗୋଟେ ତାଙ୍କ ଦୁନିଆରେ ମସ୍ତ ପୁରା ଏନ୍ଜୟ କରୁଛନ୍ତି। ତାପରେ ଆମେ ଆସିଲୁ କ'ଣ କ'ଣ ଦୋକାନ ତ ଆମେ ଦେଖିଥିଲୁ, ଆଉ କ'ଣ କ'ଣ ନୂଆ ବସିଛି ଟିକେ ବୁଲିବା ପାଇଁ। ଦେଖନ୍ତୁ ସବୁ ପ୍ରକାର ଜିନିଷ ମିଳୁଛି, ଷ୍ଟେସନାରୀ ଜିନିଷ ସବୁ ପ୍ରକାରର, ସବୁ ପ୍ରକାର ଘର ଘର କରଣା ଜିନିଷଠୁ ନେଇକି ଷ୍ଟେସନାରୀ ଜିନିଷଠୁ ନେଇକି ଛୋଟ ଛୁଆମାନଙ୍କ ପାଇଁ କେପ୍, କଣ୍ଢେଇ ସବୁ ପ୍ରକାର ଜିନିଷ ମିଳୁଛି। ଏଠି ଟେଡି ବିୟର ମିଳୁଥିଲା, ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଟେଡି ବିୟର ଥିଲା। ଆଉ ଏଠି ସବୁ ଫୁଲ ଚାଙ୍ଗୁଡ଼ି, ଝୁଡ଼ି, ତାପରେ ଘର ସଜେଇବା ପାଇଁ ବାଘ, ହରିଣ, ବହୁତ ସୁନ୍ଦର ଖେଳନା ସବୁ ମିଳୁଥିଲା। ଛୋଟ ଛୁଆମାନଙ୍କ ପାଇଁ ଯେଉଁ ଝୁମକା, ପ୍ଲାଷ୍ଟିକ୍ର ସାପ, ସବୁ ପ୍ରକାର ଜିନିଷ ମିଳୁଥିଲା। ଆଉ ତାପରେ ଆମେ ଟିକେ ବୁଲାବୁଲି କରି ସାରିକି ସବୁ କିଣାକୁଣି ସାରିକି ତାପରେ ଆମେ ଗଲୁ ଆଉ କ'ଣ କ'ଣ ବିକ୍ରି ହେଉଛି ଦେଖିବା ପାଇଁ। ଦେଖନ୍ତୁ ରାତିରେ କେତେ ଭିଡ଼, ବହୁତ ଲୋକ ଆସିଛନ୍ତି ମାଆଙ୍କ ଦର୍ଶନ ପାଇଁ, ମେଳା ବୁଲିବା ପାଇଁ। ଚାଲନ୍ତୁ ତାହେଲେ ଦେଖିବା, ବୁଲିବା ଆଉ କ'ଣ କ'ଣ ଦୋକାନ। ଏଠି ମଉସା ଜଣେ ବାଦାମ ବିକ୍ରି କରୁଥିଲେ। ତାପରେ ଆମେ ଯାଇ ପହଞ୍ଚିଲୁ ଲଙ୍କା ଚପ୍ ପାଖରେ। ଆଉ ଲଙ୍କା ଚପ୍ ପୁରା ଗରମ ଗରମ ଥିଲା, ବଢ଼ିଆ ପୁରା ବନା ହେଉଥିଲା, ଫ୍ରେଶ୍ ପୁରା, ଭଲ ବି ଲାଗୁଥିଲା, ଭଲ ବନା ହେଉଥିଲା, ଭଲ ବି ବନେଇଥିଲେ, ଭଲ ଲାଗୁଥିଲା। ଆଉ ତାପରେ ସେପଟେ ବନା ଫ୍ରେଶ୍ ଫ୍ରେଶ୍ ପୁରା ଲଙ୍କା ଚପ୍ ବନା ହେଉଥିଲା, ଏପଟେ ବି ଫ୍ରେଶ୍ ଫ୍ରେଶ୍ ଲଙ୍କା ଚପ୍ ପୁରା ଖିଆ ହେଉଥିଲା। ଆଉ ଗରମା ଗରମ ଲଙ୍କା ଚପ୍ ଥିଲା, ବହୁତ ସୁନ୍ଦର ଲାଗୁଥିଲା, ଟେଷ୍ଟ ବି ଭଲ ଥିଲା, ଆଉ ଭଲ ବନେଇଥିଲେ, ଭଲ ଲାଗୁଥିଲା। ତାପରେ ସେଠୁ କାମ ସାରିକି ଆମେ ଆସିକି ପହଞ୍ଚିଗଲୁ ଏଗ୍ ରୋଲ୍ ପାଖରେ। ଦେଖନ୍ତୁ ଭାଇ ଜଣେ ଏଗ୍ ରୋଲ୍ ବନାଉଛନ୍ତି। ତାପରେ ଚାଉମିନ, ଏଗ୍ ଚାଉମିନ ଷ୍ଟାର୍ଟ କଲେ। ଆଉ ବନେଇକି ଅଲରେଡ଼ି ରଖିଥିଲେ, ହେଲେ ବି ଫ୍ରେଶ୍ ବନେଇଲେ ଟିକେ ଭଲ ଲାଗେ। ଯେତେ ହେଲେ ବି ଗରମ ଗରମ ଜିନିଷର ତା ସ୍ୱାଦ ହିଁ କିଛି ଅଲଗା। ଆଉ ଯେତେ ଆଗରୁ ବନେଇକି ରଖିଥିଲେ ବି ଗରମ ଗରମ ବନା ହେଉଥିବ, ତା ଟେଷ୍ଟଟା ସବୁବେଳେ ମାନେ ବଢ଼ିଯାଏ, ତା ଟେଷ୍ଟଟା ଗୋଟେ ଭଲ ଲାଗେ। ଦେଖନ୍ତୁ ଭାଇ କେମିତି ବନଉଛନ୍ତି, ଭାଇ ଜଣେ କେମିତି ଚାଉମିନ ବନଉଛନ୍ତି। ଅଣ୍ଡାକୁ ଫାଷ୍ଟ ପକାଇଦେଲେ, ସେଥିରେ ଟିକେ ଲୁଣ ଫୁଣ ଦେଇକି ତାକୁ ଘାଣ୍ଟି ଦେଲେ। ତାପରେ ଘଣ୍ଟା ଚାଲିଲା, ଘଣ୍ଟା ଚାଲିଲା ଚାଲିଲା ଚାଲିଲା। ତାପରେ ଚାଉମିନ ପକାଇଲେ, ତାକୁ ପୁଣି ଘାଣ୍ଟିଲେ ଘାଣ୍ଟିଲେ ଘାଣ୍ଟିଲେ, ଖାଲି ଘାଣ୍ଟୁଛନ୍ତି। କଲର୍ ଟିକେ ପକେଇକି ତ ପୁରା ରେଡ଼୍ କରିଦେଇଛନ୍ତି, ପୁରା ନାଲି ନାଲି। ତାପରେ ପିଆଜ ଟିକେ ଛିଞ୍ଚା ମାରାଗଲା, ଛିଞ୍ଚା ମାରିକି ପୁଣି ଘାଣ୍ଟା ଗଲା ଘାଣ୍ଟା ଗଲା ଘାଣ୍ଟା ଗଲା, ଘାଣ୍ଟୁଛନ୍ତି ଘାଣ୍ଟୁଛନ୍ତି ଘାଣ୍ଟି ଚାଲିଛନ୍ତି। ତାପରେ ଆଣିଲେ ପ୍ଲେଟ୍, ପ୍ଲେଟ୍ରେ ଫାଇନାଲି ଚାଉମିନକୁ ଦେଇଦେଲେ, ଦେଇକି ସର୍ଭ କରିଦେଲେ ଚାଉମିନ ବାସ୍। ତାପରେ sauce, chilli sauce, tomato sauce, ତାପରେ ପିଆଜ ଟିକେ ଛିଞ୍ଚା ମାରିକି, ତାପରେ ଚାମଚ ଖଣ୍ଡେ ଖେଞ୍ଚିକି ତାପରେ ବଢ଼େଇ ଦେଲେ। ଆଉ ଦେଖନ୍ତୁ ଚାଉମିନ ପାଇକି ମାତାଶ୍ରୀ ବି ଭାରି ଖୁସି, ମାତାଶ୍ରୀ ଭ୍ରାତାଶ୍ରୀ ସମସ୍ତେ ଖୁସି। ତାପରେ ମୁଁ ଦେଖିଲି, ଦେଖିବା ଟିକେ ଟେଷ୍ଟ କେମିତି କିସ କରିଛନ୍ତି। ଗରମ ତ ଥିଲା ବଡ଼ ଜୋର, ଭଲ କରିଥିଲେ। ଖାଇଲା ପରେ ଜଣା ପଡ଼ିଲା ଚଳିବ, ଏତେ ବି ଖାସ୍ ନୁହଁ, ଏତେ ବି ଖାସ୍ ଲାଗୁନଥିଲା, ଠିକ୍ ଠାକ୍। ତାପରେ ଆମେ ଆସିକି ପହଞ୍ଚିଗଲୁ ମୋମୋ ସେଣ୍ଟରରେ। ତାପରେ ସେଠୁ ମୋମୋ ଖିଆ ସାରିଲା ପରେ ତାପରେ ପହଞ୍ଚିଲୁ ପୁଣି ଲଙ୍କା ଚପ୍ ପାଖରେ। ଭାଇ ଜଣକ ଫ୍ରେଶ୍ ଫ୍ରେଶ୍ ଲଙ୍କା ଚପ୍ ବନାଉଥିଲେ, ବାକି ଆମେ ତ ଲଙ୍କା ଚପ୍ ଖାଇସାରିଥିଲେ, ସେଇ ପାଇଁ ଆମେ ନେଲୁ ମଥୁରା କେକ୍। ମଥୁରା କେକ୍ ବି ପୁରା ଗରମା ଗରମ ଥିଲା। ତାପରେ ସେଠୁ ମଥୁରା କେକ୍ରେ ଟିକେ ରେଡ଼୍ ଚଟନି ଯେଉଁ ଯେଉଁ ଦେଇଥିଲେ, ସେଟା ବୁଡ଼େଇ ବୁଡ଼େଇ ଖାଇ ସାରିଲା ପରେ ତାପରେ ଆମେ ଆସିକି ପହଞ୍ଚିଗଲୁ ଗୁପଚୁପ୍ ପାଖରେ। ଗୁପଚୁପ୍ ନ ଖାଇଲେ କ'ଣ ଖାଦ୍ୟଟା ସମ୍ପୂର୍ଣ୍ଣ ହେବ କି? ହେବନି ନା। ସେଇପାଇଁ ଆମେ ପହଞ୍ଚିଲୁ ଗୁପଚୁପ୍ ପାଖରେ। ଗୁପଚୁପ୍ ଖାଇଲୁ, ଖାଇଲୁ, ଖାଇଲୁ। ତାପରେ ଖାଇ ଖିଆ ଚାଲିଛି। ଆଉ ଦେଖନ୍ତୁ କେମିତି କିସ ମାଉସୀ ଦେଉଛନ୍ତି। ବାକି ଗୁପଚୁପ୍ଟା ଭଲ ଥିଲା। ଯାହା ହଉ ପଛେ, ଗୁପଚୁପ୍ ସବୁବେଳେ ବେଷ୍ଟ। ଯେତେ ହେଲେ ବି ଗୁପଚୁପ୍ ଗୁପଚୁପ୍ ନା ଆଉ। ତାପରେ ଆମେ ପହଞ୍ଚିଲୁ ଗୁପଚୁପ୍ର ବଡ଼ ଭାଇ ପାମ୍ପୁଡ଼ି ପାଖରେ। ବଡ଼ ଭାଇ ନା ବଡ଼ ଭଉଣୀ ମୁଁ ତ ଜାଣିନି, ଯାହା ହଉ ଗୁପଚୁପ୍ର ବଡ଼ ଭାଇ ଧରିନିଅନ୍ତୁ। ଆଉ ଗୁପଚୁପ୍ର ବଡ଼ ଭାଇ ପାମ୍ପୁଡ଼ି ପାଖରେ ଭାଇ ଜଣକ ବି ବଢ଼ିଆ ପାମ୍ପୁଡ଼ି ସବୁ ଦେଉଛନ୍ତି, ତରକାରୀକୁ ଛିଞ୍ଚା ମାରୁଛନ୍ତି। ପାମ୍ପୁଡ଼ି ସବୁ ଭାଙ୍ଗିକି ବସେଇଦେଲେ, ତାପରେ ତରକାରୀ ଛିଞ୍ଚା ମାରିଲେ, ତାପରେ କାକୁଡ଼ି ପିଆଜ ସବୁ ଛିଞ୍ଚିଦେଲେ, ତାପରେ ମକା ଚିପ୍ସ ସବୁ ଦେଲେ, ଲୁଣ ସବୁ ସ୍ପ୍ରିଙ୍କଲ୍ କରିଦେଲେ, ତାପରେ ଆମକୁ ବଢ଼େଇ ଦେଲେ ଖଟା ପାଣି ଦେଇକି। ଆଉ ସସ୍ ବି ଆଉ ଟିକେ ମୁଁ ଏକ୍ସଟ୍ରା ନେଲି ସସ୍। ତାପରେ ଖାଇସାରିକି ଆମେ ପହଞ୍ଚିଲୁ ମଉସାଙ୍କ ପାଖରେ ବାଦାମ କିଣିବା ପାଇଁ। ଯେତେ ହେଲେ ବି ମେଳା ଟିକେ ଆସିଲେ ବାଦାମ ନ ନେଲେ ଭଲ ଲାଗିବ କି? ଭଲ ଲାଗିବନି ନା। ଯେତେବେଳେ ବି ଆମ ଦେଶୀ ଜିନିଷ, ଯେତେବେଳେ ଫାଷ୍ଟଫୁଡ଼ ହରକା ସବୁ ନଥିଲା, ସେତେବେଳେ ଲୋକମାନେ ବାଦାମ ଫାଦାମ ସବୁ କିଣିକି ମେଳା ବୁଲିକି ଏନ୍ଜୟ କରୁଥିଲେ। ତାପରେ ଆମେ ଟିକେ ମେଲୋଡ଼ି ଦେଖିଲୁ। ଦେଖନ୍ତୁ, ଏଠି ଚାଲିଛି ଡାନ୍ସ ପରଫର୍ମାନ୍ସ। କେତେ ସୁନ୍ଦର ସବୁ ଡାନ୍ସ କରୁଛନ୍ତି। ମଝିରେ ମଝିରେ ଆମର ବାଜା ଭାଇମାନେ ବି ଏପଟ ସେପଟ ହେଇକି ଯାଉଥିଲେ। ବାକି ତାଙ୍କ ବାଜାଟା ମସ୍ତ ହେଇଛି। ଉପରେ ଯେ ଗୋଟେ ଚୂଳ ଲାଗିଛି, ବଢ଼ିଆ ଦେଖାହେଉଛି, ମସ୍ତ ପୁରା। ତାପରେ ଏଠି ବାଡ଼ି ଖେଳ ହେଉଛି। ଦେଖନ୍ତୁ କେତେ ବଢ଼ିଆ ସବୁ ବାଡ଼ି ଖେଳୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ବାଡ଼ି ଖେଳ ଚାଲିଛି। ଆଉ ଏତେ ଭିଡ଼ ଥିଲା ତ ଦେଖି ହେଲାନି। ଭିଡ଼ ବହୁତ ପ୍ରବଳ ଭିଡ଼। ସମସ୍ତେ ଭିଡ଼ିଓ ବି କରୁଛନ୍ତି। ଯାହା ହେଲେ ବି ଆମର ପାରମ୍ପରିକ, ଆମ ସାହିତ୍ୟ ସଂସ୍କୃତି, ଆମ ପାରମ୍ପରିକ ଯେଉଁ ସବୁ ନୃତ୍ୟ ସବୁ ରହିଛି, ତାର ଟିକେ ମାନେ ସବୁବେଳେ ତା ଚାର୍ମଟା ସବୁବେଳେ ଅଲଗା, ତାର ଆକର୍ଷଣଟା ଅଲଗା। ତାପରେ ବୁଲାବୁଲି ସାରିକି ଆମେ ବାହାରିଲୁ ଘରକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।